ଚଞ୍ଚଳ ବ୍ରହ୍ମପୁର ମହାନଗର ନିଗମ ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ପୌର ନିର୍ବାଚନ। ତେଣୁ ପୌର ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କିଏ ହେବେ ମେୟର, କିଏ ହେବ କର୍ପୋରେଟର, ବିଏମ୍ସିକୁ କେମିତି କରିବେ ଦଖଲ, ସେ ନେଇ ଆରମ୍ଭ ହେଲାଣି ରଣନୀତି। ବ୍ରହ୍ମପୁର ମହାନଗର ନିଗମ ଦଖଲକୁ ନେବା ପାଇଁ ସବୁ ପାର୍ଟି ଆରମ୍ଭ କଲେଣି ଜୋରସୋରରେ ଉଦ୍ୟମ। ୱାର୍ଡର କର୍ପୋରେଟର ହେଉ ଅବା ମହାନଗର ନିଗମର ମେୟର, ପଦବୀ ପାଇଁ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। ଏହାରି ଭିତରେ ବେଶୀ ଚର୍ଚ୍ଚାକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ, ରାଜ୍ୟର ସର୍ବପୁରାତନ ପୌରପାଳିକା। ଏଠାରେ ଅସ୍ଥାୟୀ ନେତାଙ୍କ ନାମ ବି ଅନେକ, କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ସହରର ଗଳିକନ୍ଦିରେ ଚର୍ଚ୍ଚା। ଦେଖନ୍ତୁ, ବହୁତ ଦିନ ପରେ ବ୍ରହ୍ମପୁର ମହାନଗର ନିଗମ ପାଇଁ ଏକ ପ୍ରତ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସରକାର ଗୋଟେ ଆଶା ସଞ୍ଚାର କରିଛନ୍ତି, ଏଥିରେ ଲୋକ ଏବଂ ନେତାମାନଙ୍କ ମଧ୍ୟରେ ଆଶା ବହୁତ ବଢ଼ିଯାଇଛି। ଯେହେତୁ ଅଧ୍ୟକ୍ଷ ପଦଟା, ମେୟର ପଦଟା ପ୍ରତ୍ୟକ୍ଷ ରୂପେ ନିର୍ବାଚିତ ହେଲେ ଲୋକଙ୍କର ସମସ୍ୟା ସହିତ ଯେଉଁମାନେ ଜଡ଼ିତ ଥାନ୍ତି ସେ ସମସ୍ୟାର ସମାଧାନ କରିବାରେ ତାଙ୍କର ସୂତ୍ର ରାସ୍ତା ପାଇବେ। ତା ସହିତ ଗୋଟେ ଆଶଙ୍କା ରହୁଛି, ସରକାର ପ୍ରତ୍ୟକ୍ଷ ନିର୍ବାଚନ କଲେ ବି ଯଦି ସଂରକ୍ଷଣ କରନ୍ତି ମେୟର ପଦବୀ, ସେଥିରେ ବି ପୁଣି ଗୋଟି ଚାଳନା ଭିନ୍ନ ହୋଇଯିବ। ସାମ୍ପ୍ରତିକ ପରିସ୍ଥିତିରେ ଯଦି ସାଧାରଣ ବର୍ଗରେ ଯଦି ନିର୍ବାଚନ ଯଦି ବ୍ରହ୍ମପୁରକୁ ନିର୍ଣ୍ଣୟ କରନ୍ତି, ତାହେଲେ ନିଶ୍ଚିତ ରୂପେ ତିନି ଦଳର କିଛି ହେଭିୱେଟ୍ ନେତା ଏହି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ବ୍ୟକ୍ତି ଆଶାୟୀ ଅଛନ୍ତି। ସବୁଠୁ ଚର୍ଚ୍ଚାରେ ରହିଛନ୍ତି ବ୍ରହ୍ମପୁରର ପୂର୍ବତନ ପାଞ୍ଚ ଥରର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, କାରଣ ତାଙ୍କ ନାଁ ହେଉଛି ଅତି ପରିଚିତ। ବର୍ତ୍ତମାନ ସେ ବିଜେଡି ଜିଲ୍ଲା ସଭାପତି ଭାବେ ରହିଛନ୍ତି। ଯେହେତୁ ପୌର ନିର୍ବାଚନ ଦୀର୍ଘ ବର୍ଷ ପରେ ହେଉଛି, ବିରୋଧୀଙ୍କ ଦବଦବାକୁ ଦେଖି ପୁରାତନ ନେତା ଏବଂ ପରିଚିତ ନେତା ଦୃଷ୍ଟିରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମେୟର ଟିକେଟ୍ ମିଳିପାରେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ଏହାଛଡ଼ା ବିଜେପି କହିଛି ନିର୍ବାଚନ ତାରିଖ ଆସିଲେ ଦଳ ନିଷ୍ପତ୍ତି କରିବ। ଠିକ୍ ସେହିଭଳି କଂଗ୍ରେସ କହିଛି ଏବେ ବି ସନ୍ଦେହରେ ସରକାରଙ୍କ ଭୂମିକା, ନିର୍ବାଚନ ହେବ କି ନାହିଁ ତାହା ଶତ ପ୍ରତିଶତ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ଏହାସହ ମହାନଗରରେ ସରକାର କେଉଁ କୋଟାକୁ ଘୋଷଣା କରିବେ ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତଥାପି ଆମେ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏକମାତ୍ର କର୍ପୋରେସନ। 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ କର୍ପୋରେସନ କରିଥିଲେ। ମୋର କାର୍ଯ୍ୟକାଳ ମଧ୍ୟରେ ଆପଣ ଦେଖିବେ ଅତୀତରେ ଲଗାତାର ଭାବରେ ତିନି ଥର ବିଜେଡ଼ି ମେୟର ପଦ ମଣ୍ଡନ କରିଥିଲା, କାଉନସିଲ୍ ମଧ୍ୟ ମେଜରିଟି ଥିଲା। ତେଣୁ ଯେହେତୁ ବର୍ତ୍ତମାନ ଅଛି, ତେଣୁ ଆମେ ଆଗାମୀ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସଂଖ୍ୟାଧିକ ଲାଭ କରିବୁ, ଆଉ ମେୟର ପଦ ମଧ୍ୟ ଆମ ବିଜୟର ବାଲା ଉଡ଼େଇବୁ ସଂଗଠନ ଏଥିରେ ସଂଖ୍ୟା ନାହିଁ। ନଗର ନିର୍ବାଚନ ତ ହେବା କଥା ଦୁଇ ବର୍ଷ ତଳୁ, ଏତେ ଦିନ ହେଲା ବିତିଗଲାଣି, ସରକାରଙ୍କର କୌଣସି ନଗର ନିର୍ବାଚନ ପ୍ରତି ନିଷ୍ଠା ହିଁ ନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ମଝିରେ କୁହାଗଲା ଯେ ନଗର ନିର୍ବାଚନର ମେୟର ପଦବୀ ଡାଇରେକ୍ଟ ହେବ, ଏବଂ ଏ ବିଭିନ୍ନ ପ୍ରକାର ସ୍ପିକୁଲେସନ୍ ସରକାର ଖାଲି ଲୋକମାନଙ୍କୁ ଜନସାଧାରଣ ଭ୍ରମିତ କରୁଛନ୍ତି। କିନ୍ତୁ ମୁଁ କହିରଖେ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ସିଏ ନଗର ନିର୍ବାଚନର ମେୟର ପଦବୀ ପାଇଁ ଡାଇରେକ୍ଟ ହେଉ ବା ଇନ୍ଡାଇରେକ୍ଟ ହେଉ, ଜିଲ୍ଲା ତରଫରୁ ଯେତିକି ପ୍ରସ୍ତୁତ କଥା ଆମେ ପ୍ରସ୍ତୁତ ହୋଇସାରିଛୁ। ଜିଲ୍ଲା ସଭାପତି ବୁଲୁଛନ୍ତି, ପିସି ସଭାପତି ନିର୍ଦ୍ଦେଶକ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ତାହା ସମୟ କହିବ କେତେ ଦୂର ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ମୁଁ କାହିଁକି ସନ୍ଧ୍ୟାରେ ଯେ ଇଲେକ୍ସନ୍ ହେବ କି ନାହିଁ ଏବେ ମଧ୍ୟ ମୁଁ ଡାଉଟ୍, କାହିଁକି ନା ସରକାର ଯେ ଇଲେକ୍ସନ୍ କରିବା ଇଚ୍ଛା ଥିଲା ତିନି ବର୍ଷ ଘଡ଼େଇଲେ କାହିଁକି, ତେଣୁ ଏପଟେ ଡାଣି ହେଇକି ଲଗାଉଛନ୍ତି ସରକାର, ସେପଟେ ଗୁଣିଆ ହେଇକି ଯେ ନ ଝାଡ଼ିବେ ସେ କଥା କିଏ କହିବ, କ'ଣ ନା କ'ଣ କରିବେ, କାହାକୁ ଭଟେଇବେ, ପଟେ ହାଇକୋର୍ଟ ଯିବେ, ଷ୍ଟେ କରିବେ, ପୁଣି ସୁପ୍ରିମକୋର୍ଟ ଯିବେ, ତାପରେ କହିବେ କ'ଣ ଆମେ ନିର୍ବାଚନ କରିବାକୁ ଚାହୁଁଥିଲୁ କିନ୍ତୁ ଆଇନଗତ ପ୍ରତିବନ୍ଧକ ଯୋଗୁଁ ସରକାର ନିର୍ବାଚନ କରିପାରୁନାହାନ୍ତି। ଯଦି ବାସ୍ତବରେ ସରକାର ନିର୍ବାଚନ କରିବା ପାଇଁ ଆନ୍ତରିକତା ଅଛି, ତାହେଲେ ଏକ ମାନସିକତା ରୁଗ୍ନ ମାନସିକତାରୁ ବାହାରି ତାକୁ ଗୋଟେ ଭଲ ମାନସିକତା ଆସନ୍ତୁ। ଏହାରି ଭିତରେ ରାଜ୍ୟ ସରକାର ମହାନଗର ନିର୍ବାଚନ ପାଇଁ କେବେ ସ୍ପଷ୍ଟ କରି ଦିନ ଧାର୍ଯ୍ୟ କରୁଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।